ଭଗବାନଙ୍କ ସୃଷ୍ଟିରେ ଜୀବଜଗତ ମଧ୍ୟରେ ଶ୍ରେଷ୍ଠ ଜାତି ଭାବେ ମନୁଷ୍ୟ ଜାତିକି ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଏହି ମନୁଷ୍ୟ ଜାତି ବିଭିନ୍ନ କର୍ମବନ୍ଧନରେ ବନ୍ଧିତ ହୋଇ ରହିଛି। ଭଗବତ ଗୀତାର କହିବା ଅନୁସାରେ ଯେତେ ବି କର୍ମବନ୍ଧନରେ ବନ୍ଧିତ ହୋଇଥିବା ସୁଦ୍ଧା ମନୁଷ୍ୟ ଭଗବାନଙ୍କ କର୍ମରେ ନିୟୋଜିତ ହେଲେ ସେ ମୁକ୍ତି ପାଇପାରିବ। ପ୍ରତ୍ୟେକ ମନୁଷ୍ୟକୁ ଶାନ୍ତି ଦରକାର, ମୁକ୍ତି ଦରକାର, ସୁଖ ଦରକାର। କିନ୍ତୁ ଏହି କଳି ଯୁଗରେ ଶାନ୍ତି, ମୁକ୍ତି, ସୁଖ ଏହି ତିନିଟା ଜିନିଷ ପାଇବାକୁ ବହୁତ ପ୍ରଚେଷ୍ଟା ସତ୍ତ୍ୱେ ମନୁଷ୍ୟ ଜାତି ବିଫଳ ହେଉଛି। ଚାଲନ୍ତୁ ଆଜି କିଛି ଏଭଳି ଲୋକଙ୍କ ସହିତ ମିଶିବା, ଏଭଳି ଏକ ସ୍ଥାନକୁ ଏକ୍ସପ୍ଲୋର କରିବା ଯେଉଁଠିକି ଗୋଟିଏ ଗ୍ରାମାଞ୍ଚଳ ଅଞ୍ଚଳ, ସେଠାରେ କିଛି ସ୍ଥାନୀୟ ଲୋକ ମିଶି ଶାନ୍ତି ପ୍ରାପ୍ତ କରିବା ପାଇଁ ଏଭଳି କିଛି କାମ କରୁଛନ୍ତି ଯାହାକୁ ଆପଣ ଦେଖିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଚକିତ ହୋଇଯିବେ। ଆଜି ଏକ୍ସପ୍ଲୋରର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଛି ଆପଣଙ୍କୁ ଏମିତି ଜିନିଷ ଦେଖାଇବା ଯାହା ଆପଣ କେବେ ଦେଖିନଥିବେ। ତ ସେଥିପାଇଁ ଆମେ ବାହାରିଥିଲୁ ସନ୍ଧ୍ୟା 7ଟା ବେଳେ କିଛି ନୂଆ ଏକ୍ସପ୍ଲୋର କରିବାକୁ, ଆପଣଙ୍କ ପାଖରେ କିଛି ନୂଆ ପହଞ୍ଚାଇବାକୁ। ଆମେ ଏଠି ରାସ୍ତା ଭୁଲି ଯାଇଥିଲୁ ମଧ୍ୟ, କିନ୍ତୁ ଆମ ନିଶା ଥିଲା ସେ ଜାଗାରେ ପହଞ୍ଚିବା, ସେଠି ଏକ୍ସପ୍ଲୋର କରିବା। ଭଗବାନ ଆମ ସାଥିରେ ଠିଆ ହେଲେ ଆମେ ଫାଇନାଲି ସେଇ ସ୍ଥାନର ରାସ୍ତା ମିଳିଗଲା ଆମକୁ। ଆମେ ଯାଉଛୁ, ଦେଖନ୍ତୁ କେମିତି ଜଙ୍ଗଲର ରାସ୍ତା, ଦୁଇ ସାଇଡ଼ରେ କ୍ଷେତ ଅଛି, ସୁନସାନ ରାସ୍ତା ପୁରା। ତ ଅନ୍ଧାରରେ ବୋଧେ ଭିଡ଼ିଓ କ୍ଲିଅର ଆସୁନଥିବ, କ'ଣ କରିବା, କୌଣସି ଲାଇଟ୍ ହିଁ ନାହିଁ ଏଠାରେ ରାସ୍ତାରେ। ବା ସେହି ସ୍ଥାନ ବିଷୟରେ ଆଉ କିଛି କହିଦେବି। ସେ ସ୍ଥାନରେ ଭଗବାନଙ୍କ ଚର୍ଚ୍ଚା କରାଯାଏ, ଭଗବାନଙ୍କୁ ପୂଜା କରାଯାଏ, ପ୍ରାର୍ଥନା କରାଯାଏ ଏବଂ ଲୋକମାନଙ୍କୁ ଭଗବାନଙ୍କ ସହିତ ଭଗବାନଙ୍କର ଚରଣରେ ଦୀକ୍ଷିତ କରାଯାଏ। ତ ସେଇ ଜାଗାକୁ ଆଜି ନେଇଯିବା ଏବଂ କିଛି ଲୋକ ଭକ୍ତମାନଙ୍କର ଏବଂ ପ୍ରଭୁଜୀମାନଙ୍କର ସାଙ୍ଗରେ କଥା ହେବା। ତ ଏବେ ଅଣସର ଚାଲିଛି, ଏବେ ତ ଦର୍ଶନ ହେଇପାରିବନି। ଭିଡ଼ିଓ ଶେଷରେ ମୁଁ ଫଟୋ ପକାଇଦେବି, ଆପଣ ସେଇଥିରୁ ପ୍ରଭୁଙ୍କ ଦର୍ଶନ କରିଦେବେ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଗୋପାଳ ଧାମ ଠାରେ, ଯାହାକି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ଗ୍ରାମ ନିକଟବର୍ତ୍ତୀ ଜଅଁରା ଗ୍ରାମରେ, ଯାହାକି ପ୍ରଭୁଜୀ ପ୍ରେମ ନିମାଇ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ଦେଖନ୍ତୁ ଏଠି ଆପଣଙ୍କୁ ଦେଖାଯାଉଥିବ ଗୋଟେ ପ୍ରଭୁ କୃଷ୍ଣଙ୍କର ମୂର୍ତ୍ତି ଗୋଟେ ଅଛି, ଯାହାକି ମୁଁ ଶେଷରେ ଫଟୋ ପକାଇଦେବି। ତ ଏଇ ଜାଗାର କାମ ବର୍ତ୍ତମାନ ଚାଲିଛି, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହେଲା ଗୋପାଳ ଧାମ, ଯାହାକି ଜଅଁରା ଗ୍ରାମ ସ୍ଥିତ। ବହୁତ ବଢ଼ିଆ ଜାଗା, ଆପଣ ଆସି ଏଠି ଭଗବାନଙ୍କ ସେବା ବି କରିପାରିବେ, ବହୁତ ଶାନ୍ତି ଲାଗିବ। ପ୍ରଭୁପାଦ ଯେ କି ଇସ୍କନର ପ୍ରତିଷ୍ଠାତା ବୋଲି ଆମେ କହୁଛୁ। ସାଇଡ଼ରେ ଗଣପତି ବାବାଙ୍କର ଏକ ମୂର୍ତ୍ତି ବି ଅଛି। ଅଣସର ଚାଲିଥିବା ହେତୁ ପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ଆମେ ତ ଦର୍ଶନ କରିପାରିବୁନି, କାରଣ ନିୟମ ବିରୋଧୀ। ଦେଖନ୍ତୁ ଶେଷରେ ଆମେ କିଛି ପ୍ରଭୁଜୀଙ୍କ ସହିତ ଏବଂ ଭକ୍ତଙ୍କ ସହିତ କଥା ବି ହେବା ଅନୁଷ୍ଠାନ ବିଷୟରେ। ତ ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସେ କ୍ୟାମେରା ବାଲା ପିଲାଟି ସେ କ'ଣ ଜାଣିପାରେ ସ୍କୁଟି ବସିଛି। କାଲି ସେ ପ୍ରୋଗ୍ରାମ ଏମିତି ଦେଖିଲେ ହଁ ତାଙ୍କୁ ବାବା ଛାଡ଼ିଥିଲେ ସେ ତା ସାଙ୍ଗେ ସୁଟିଂ କଲେ ଲାଗିଥିଲେ ମାନେ ତାପରେ କ'ଣ କରିବି କ'ଣ ରିପ୍ଲାଏ ଦେଇଛି କହିବେନି ସେ अतः पुंभिर्द्विजश्रेष्ठ वर्णाश्रम विभागसः स्वानुष्ठिष्टस्य धर्मस्य संसिधिर्हरितोषणम। जीवनर सफलता ହେଉଛି ଭଗବାନଙ୍କର ପ୍ରସନ୍ନତା। ଯାହା ବି ଆମେ କରୁଛନ୍ତି ଜୀବନରେ ଯେଉଁ ପରିସ୍ଥିତିରେ ଆମେ ଯାଉଛନ୍ତି ଯଦି ସେଥିରେ ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରୁଛନ୍ତି ବା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କାର୍ଯ୍ୟଗୁଡ଼ାକ କରୁଛନ୍ତି ତାହା ହିଁ ମନୁଷ୍ୟ ଜୀବନର ପରମ ସଫଳତା। संसिधिर सिद्धि कहले प्राप्ति सिद्धि कहले सफलता सम्यक रूपेण सिद्धि संपूर्ण सफलता कौन हरितोषणम हरि भगवानकर तोषणम आनंद। हरे कृष्ण। हरे कृष्ण। मु श्री ऋषिकेश साहू घर रणपुर ये अंचल व्यक्ति विशेष ये जो गोपाल धाम ये प्रतिष्ठा होती बड़ा आनंद विषय ये अंचल धर्मर प्रभाव भगवान श्रीकृष्ण लीला प्रचार प्रसार पर ये अनुष्ठान आज पर्यंत काम कर चली आमर जे प्रभु निमाय प्रेम निमाय उद्यम तथा ये आंचलिक किसी भाई माने जो उपस्थित अच्छा तथा ग्रामवासी माने सहयोग अनुष्ठान की 2016 मसीह गढ़ी उठी जहाँकि ये अंचल गोटे धार्मिक माइल खुंट कहले अत्युक्ति हो ये समस्त अंचल अधिकांश भक्तवृंद एठारे विभिन्न धर्मानुष्ठान समय उपस्थित हुंती सुदूर बम्बे दिल्ली प्रभृति भक्तगण उपस्थित होकर वार्षिक महोत्सव और अन्य उत्सव योगदान करी बड़ा उत्फुल्लित होती गोपाल मैंने गोगाड़ यात्रा करती ये गोटे महान धार्मिक पीठ यही पीठे मुझे प्रत्येक वार्षिक उत्सव जोग दे अनुष्ठान सदस्य अच्छी एवं ये अनुष्ठान भविष्य आम निश्चित भाव में कामना करवा जे अधिक अधिक आकृष्ट ही लोक मैंने धर्मप्राण हो समाज किभली भाव में धर्म अधर्मर लोप पाइब और लोक मैंने भगवान श्रीकृष्ण प्रेम में आकर्षित है एवं जगन्नाथ ये अच्छा जगन्नाथ बलभद्र सुभद्रा चतुर्रूपिणी दारु ब्रह्म स्वरूपाय चतुर्धामूर्ति ये चतुर्धामूर्ति पूजा पाँच स्थान को जो मैंने आसती से जापर ये स्थान महिमा कौन और भक्ति भावना किभली भाव से हृदय आर्द्र हो जाए ये पहुँचला ये हूँ ये धाम विशेषत्व मो कही विराम दूसरी। हरे कृष्ण।